ସାଙ୍ଗ ମାନେ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ତୁମ ସପୋର୍ଟ ପାଇଁ ଆଜି ମୋ ଚ୍ୟାନେଲରେ 1.4K ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତୁମେମାନେ ସବୁବେଳେ ମୋ ସାଥରେ ଥାଅ ଆଉ ମୋତେ ସପୋର୍ଟ କର ଆଉ ଆଗକୁ ନିଅ। ତ 1400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ବି ମୋର ଏପର୍ଯ୍ୟନ୍ତ ୱାଚ୍ ଟାଇମ୍ ଜିରୋରେ ଅଛି। କାରଣ ତୁମ ସପୋର୍ଟ ୱାଚ୍ ଟାଇମ୍ ଉପରେ ପଡ଼ିନି, ଖାଲି ସବସ୍କ୍ରାଇବ୍ ଉପରେ ପଡ଼ିଥିଲା। ଟିକେ ୱାଚ୍ ଟାଇମ୍ ଉପରେ ବି ଧ୍ୟାନ ଦିଅ ଆଉ ୱାଚ୍ ଟାଇମ୍ ଟିକେ ବଢ଼େଇ ଦିଅ ଭାଇ, ପ୍ଲିଜ୍ ସପୋର୍ଟ ମି। ଏ ଦୁନିଆରେ ତୁମେ ଯାହା ବି କାମ କରୁଛ, ଏ ଲୋକମାନେ ତୁମ ବିଷୟରେ ବହୁତ କିଛି କଥା କହିବେ, କିନ୍ତୁ ତାଙ୍କ କଥାରେ ତୁମେ ଧ୍ୟାନ ନ ଦେଇ ନିଜ କାମ ନିଜେ କର। ଦେଖିବ ଲାଇଫ୍ରେ ବହୁତ ଆଗକୁ ଯିବ। ଆଉ ତାଙ୍କ କଥା ଯଦି ମାନିବ, ତାଙ୍କ କଥା ଯଦି ଶୁଣିବ, ଇଏ କ'ଣ କହିଦେଲା ସିଏ କ'ଣ କହିଦେଲା, ତାହେଲେ ଦିନେ ଏ ପଛରେ ଥିଲ ପଛରେ ହିଁ ରହିଯିବ। ଯଦି ଲାଇଫ୍ରେ ଆଗକୁ ଯିବାର ଅଛି ତ କିଏ କ'ଣ କହୁଛି ଏସବୁ କଥାକୁ ଖାତିର କରନି। ତ ଆଉ ଭିଡ଼ିଓକୁ ଆଗକୁ ନ ନେଇ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାରଣ ମୋ ପାଖରେ ସମୟ ନାହିଁ। दुआ में याद रखना। जय हिंद, जय भारत।